ନମସ୍କାର, କୁଳବୋଧ ଚ୍ୟାନେଲରେ ସ୍ୱାଗତ ଜଣାଇବା ସହିତ ଆଜିର ଖବର ଆରମ୍ଭ କରୁଛି। ଆସନ୍ତାକାଲି ଠାରୁ ଆରମ୍ଭ ହେବ ଶ୍ରୀମନ୍ଦିରର 75 ମିଟର ଚତୁଃପାର୍ଶ୍ୱର ଉଚ୍ଛେଦ ପ୍ରକ୍ରିୟା। ପୁରୀକୁ ବିଶ୍ୱ ଐତିହ୍ୟ ସହରର ପରିଣତ କରିବା ପାଇଁ ଆସନ୍ତାକାଲି ଠାରୁ ଶ୍ରୀମନ୍ଦିରର 75 ମିଟର ଚତୁଃପାର୍ଶ୍ୱକୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ବିପଦ ସଙ୍କୁଳ ଦେଖାଇ ନଙ୍ଗୁଳି ମଠ ଏବଂ ଏହାର ପରିସରରେ ଥିବା ଦୋକାନ ସବୁ ଉଚ୍ଛେଦ ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତାକାଲି ଦିନ ଗୋଟାଏ ସୁଦ୍ଧା ଦୋକାନ ଘର ସବୁକୁ ଖାଲି କରିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଏଭଳି କରାନଯାଏ ତେବେ ସେମାନେ ବାଧ୍ୟ ହୋଇ ଦୋକାନ ସବୁ ଭାଙ୍ଗିଦେବେ ବୋଲି କହିଛନ୍ତି। ଭୁବନେଶ୍ୱରରେ ଟ୍ରାଫିକ୍ ଜଗିବ ଡ୍ରୋନ୍ କ୍ୟାମେରା। ରାଜଧାନୀ ଭୁବନେଶ୍ୱରରେ ବେପାରୁଆ ଭାବରେ ଗାଡ଼ି ଚଳାଉଥିବା ଲୋକଙ୍କ ଉପରେ ଲଗାମ ଲଗାଇବାକୁ କମିଶନରେଟ୍ ପୋଲିସ କଡ଼ା ନିୟମ ଆଣିବାକୁ ଯାଉଛି। ଓଭରଟେକିଂ କଲେ କିମ୍ବା ଲେନ୍ରେ ନଗଲେ ଚାଳକଙ୍କୁ ଜରିମାନା ଦେବାକୁ ପଡ଼ିବ। ଏମିତିକି ଜରିମାନା ଟଙ୍କା ମଧ୍ୟ ବଢ଼ାଇ ଦିଆଯାଇଛି। ଏପରିକି ଚାଳକଙ୍କ ଉପରେ ନଜର ରଖିବାକୁ ଟ୍ରାଫିକ୍ ପୋଲିସ ଟେକ୍ନୋଲୋଜିର ସାହାଯ୍ୟ ନେଇଛି। ଡ୍ରୋନ୍ କ୍ୟାମେରା ବେପାରୁଆ ଗାଡ଼ି ଚାଳକଙ୍କୁ ଚିହ୍ନଟ କରିବ। ଏନେଇ ସୂଚନା ଦେଇଛନ୍ତି ନୂତନ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଭୁବନେଶ୍ୱର ରବୀନ୍ଦ୍ର ମଡମ ଠାରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପର୍ଯ୍ୟନ୍ତ ରାସ୍ତାକୁ ନୋ ଓଭରଟେକିଂ ଜୋନ୍ ଭାବରେ ଘୋଷଣା କରାଯାଇଛି। ତିନି ଦେଶ ଯାତ୍ରା ପରେ ଭାରତ ଫେରିଲେ ମୋଦି। ତିନି ଦେଶ ଯାତ୍ରା ସମାପ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଦେଶ ଯାତ୍ରା ଆରମ୍ଭ କରିଛନ୍ତି। ସେ ତିନି ଦେଶ ଫ୍ରାନ୍ସ, ୟୁନାଇଟେଡ୍ ଆରବ ଏମିରେଟ୍ସ ଓ ବାହାରିନ୍ ଯାତ୍ରାରେ ଥିଲେ। ଦ୍ୱିପାକ୍ଷିକ ସମ୍ବନ୍ଧକୁ ମଜବୁତ ଦେବା ପାଇଁ ମୋଦିଙ୍କ ଏହି ଯାତ୍ରା ବହୁତ ସଫଳ ହୋଇଛି। ଖାସ୍ କରି ଗସ୍ତରେ ଥିବା ଶେଷ ଦିନରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ହୋଇଥିବା କାଶ୍ମୀର ପ୍ରସଙ୍ଗରେ ବହୁତ ବଡ଼ କୂଟନୈତିକ ବିଜୟ ନେଇ ଭାରତ ଫେରିଛନ୍ତି। ସୁପ୍ରିମକୋର୍ଟ ପରେ ଚିଦାମ୍ବରମଙ୍କୁ ସିବିଆଇ କୋର୍ଟରୁ ମଧ୍ୟ ଲାଗିଲା ଝଟକା। ଅଗଷ୍ଟ 30 ପର୍ଯ୍ୟନ୍ତ ବଢ଼ିଲା ରିମାଣ୍ଡ ଅବଧି। ଆଇଏନ୍ଏକ୍ସ ମିଡିଆ ଭ୍ରଷ୍ଟାଚାର ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ସୁପ୍ରିମକୋର୍ଟ ପରେ ସିବିଆଇ କୋର୍ଟରୁ ମଧ୍ୟ ଜୋରଦାର ଝଟକା ଲାଗିଛି। ସିବିଆଇ କୋର୍ଟ ଚିଦାମ୍ବରମଙ୍କୁ ଅଗଷ୍ଟ 30 ପର୍ଯ୍ୟନ୍ତ ରିମାଣ୍ଡରେ ନେବାକୁ ସିବିଆଇକୁ ଅନୁମତି ଦେଇଛନ୍ତି। ଆଜି ଚିଦାମ୍ବରମଙ୍କ ରିମାଣ୍ଡ ଅବଧି ଶେଷ ହୋଇଥିଲା। ସିବିଆଇ କୋର୍ଟରେ ବରିଷ୍ଠ ଓକିଲ ଅଭିଷେକ ମନୁ ସିଂହ ବି ଚିଦାମ୍ବରମ ପକ୍ଷ ରଖିଥିଲେ। ଚିଦାମ୍ବରମଙ୍କ ପତ୍ନୀ ନଳିନୀ ଚିଦାମ୍ବରମ, ପୁତ୍ର କାର୍ତ୍ତି ଚିଦାମ୍ବରମ ମଧ୍ୟ କୋର୍ଟରେ ଉପସ୍ଥିତ ଥିଲେ। ବିଏସ୍ଏନ୍ଏଲ୍ର ନୂତନ ପ୍ଲାନ୍, 96 ଟଙ୍କାରେ ପ୍ରତିଦିନ 5-10 GB ଡାଟା। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ନିଜ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ କ୍ରମାଗତ ଅନେକ ଆକର୍ଷକ ପ୍ଲାନ୍ ଲଞ୍ଚ କରୁଛି। ଏହି ପ୍ଲାନ୍ରେ ଗ୍ରାହକଙ୍କୁ ଜବରଦସ୍ତ ଡାଟା ମଧ୍ୟ ଦିଆଯାଉଛି। ବିଏସ୍ଏନ୍ଏଲ୍ର ନିଜର 4G ୟୁଜର୍ସ ପାଇଁ STB 96 ଟଙ୍କିଆ ପ୍ଲାନ୍ ଲଞ୍ଚ କରିଛି, ଯାହାର ବୈଧତା 28 ଦିନ ରହିଛି। ଏଥିରେ ୟୁଜର୍ସକୁ 28 ଦିନ ପର୍ଯ୍ୟନ୍ତ ପ୍ରତିଦିନ 10 GB ଡାଟା ଦିଆଯାଉଛି। ଏହି ପ୍ଲାନ୍ କିଛି ବଛା ସର୍କଲ୍ ପାଇଁ ଉଦ୍ଦିଷ୍ଟ ରହିଛି, ଯେଉଁଠି ବିଏସ୍ଏନ୍ଏଲ୍ର 4G ନେଟୱାର୍କ ରହିଛି। ପ୍ରଥମ ଥର 40,000 ପାର କଲା ସୁନାଦର, ସୃଷ୍ଟି ହେଲା ନୂଆ ରେକର୍ଡ। ସୁନା କ୍ରେତାଙ୍କ ପାଇଁ ପୁଣି ଚିନ୍ତା ବଢ଼ାଇଲା ସୁନାଦର। ଦିଲ୍ଲୀ ସରଫା ବଜାରରେ ସୁନାର ମୂଲ୍ୟ ବୃଦ୍ଧି ପାଇ ପ୍ରଥମ ଥର ପାଇଁ 40,000 ପାର ହୋଇ ଏକ ନୂଆ ରେକର୍ଡ ସ୍ତରରେ ପହଞ୍ଚିଛି। ରୂପା ଦର ମଧ୍ୟ ବୃଦ୍ଧି ପାଇଛି। କିଛି ଦିନ ହେବ କ୍ରମାଗତ ଭାବେ ସୁନା ଦର ବୃଦ୍ଧି ପାଉଛି। ଦିଲ୍ଲୀ ସରଫା ବଜାରରେ ସୋମବାର ଦିନ 11:00 10 ଗ୍ରାମ ପ୍ରତି ସୁନା ଦର 1.45% ଅର୍ଥାତ 550 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ସୁନା 39,300 ଟଙ୍କା ରହିଥିଲା, କିନ୍ତୁ ତାହା ବର୍ତ୍ତମାନ ବୃଦ୍ଧି ପାଇ 40,000 ପାର କରିଛି। ବର୍ତ୍ତମାନ ସୁନା ଦର 10 ଗ୍ରାମକୁ 40,160 ଟଙ୍କା ରହିଛି। ଅର୍ଥମନ୍ତ୍ରୀଙ୍କ ଘୋଷଣାର ପ୍ରଭାବ, ଝୁମିଲା ସେୟାର ବଜାର, 800 ବଢ଼ିଲା ସେନ୍ସେକ୍ସ, ଫାଇଦାରେ ନିବେଶକ। FCIରୁ ସରଚାର୍ଜ ହଟାଇବା ଓ ଆର୍ଥିକ ବୃଦ୍ଧିକୁ ଗତି ଦେବା ପାଇଁ ସରକାରଙ୍କ ପକ୍ଷରୁ ଉଠାଯାଇଥିବା ପଦକ୍ଷେପରେ ନିବେଶକ ଉତ୍ସାହିତ ଅଛନ୍ତି। ପରିମାଣ ସ୍ୱରୂପ ଆଜି ସେୟାର ବଜାର ପ୍ରଥମରୁ ସବୁଜ ରେଖାରୁ ଆରମ୍ଭ ହୋଇଥିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ 30 ସେୟାର ବିଶିଷ୍ଟ ସୂଚନାଙ୍କ ସେନ୍ସେକ୍ସ 662.97 ସହିତ ବୃଦ୍ଧି ସହିତ 37,363.95 ଖୋଲିଥିଲା ବେଳେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 170.65 ଉପରକୁ ଉଠି 11,000.30 ଖୋଲିଥିଲା। ଅଧିକ ସମୟ ରହିବା ପରେ କାରବାର ବୃଦ୍ଧିରେ କିଛିଟା ହ୍ରାସ ଦେଖିବାକୁ ମିଳିଥିଲା, କିନ୍ତୁ ମୋଟାମୋଟି ଭାବରେ ସେୟାର ବଜାର କାରବାର ଜୋରଦାର ହୋଇଛି। ଛାତ୍ର ସଂସଦ ନିର୍ବାଚନ ବାତିଲ ପ୍ରତିବାଦରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ବିକ୍ଷୋଭ। ଛାତ୍ର ସଂସଦ ନିର୍ବାଚନ ବାତିଲ ପ୍ରସଙ୍ଗକୁ ପ୍ରତିବାଦ କରି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଉତ୍ତ୍ୟକ୍ତ ଛାତ୍ରୀମାନେ କଲେଜ ଫାଟକରେ ତାଲା ପକାଇ ଧାରଣାରେ ବସି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଫଟୋ ପୋଡ଼ିଥିବା ଜଣାପଡ଼ିଛି।
ସବୁଆଡୁ ନିରାଶ ହେବା ପରେ ବାଉଳ ହେଲେ ଇମ୍ରାନ, ଦେଲେ ପରମାଣୁ ଯୁଦ୍ଧର ଧମକ। କାଶ୍ମୀର ପ୍ରସଙ୍ଗରେ ଆମେରିକାଠୁ ମଧ୍ୟସ୍ଥତାର ଆଶା ବାନ୍ଧି ବସିଥିବା ପାକିସ୍ତାନକୁ ଝଟକା ଲାଗିବା ପରେ ବାଉଳ ହୋଇ ଉଠିଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆଜି ନିଜ ଜନତାକୁ ସମ୍ବୋଧିତ କରିବା ସମୟରେ ହତାଶରେ ଡୁବି ରହିଥିବା ଇମ୍ରାନ ଭାରତକୁ ପରମାଣୁ ଯୁଦ୍ଧ ଧମକ ଦେଇଛନ୍ତି। ଇମ୍ରାନ କହିଛନ୍ତି ଯେ କାଶ୍ମୀର ପାଇଁ ସେ ଯେକୌଣସି ସ୍ତରକୁ ମଧ୍ୟ ଯାଇପାରନ୍ତି। ଇତିହାସ ରଚିଲେ ବୁମରାହ, ଏମିତି ସଫଳତା ହାସଲ କରିବାରେ ଏସିଆର ପ୍ରଥମ ବୋଲର। ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଖେଳାଯାଇଥିବା ପ୍ରଥମ ଟେଷ୍ଟର ଦ୍ୱିତୀୟ ପାଳିରେ ଭାରତୀୟ ବୋଲର ଯଶପ୍ରୀତ ବୁମରା 5ଟି ୱିକେଟ୍ ନେଇ ଇତିହାସ ରଚିଛନ୍ତି। ସେ ଦ୍ୱିତୀୟ ପାଳିରେ ମାତ୍ର 7 ରନ୍ ନେଇ 5ଟି ୱିକେଟ୍ ଅକ୍ତିଆର କରିଥିଲେ। ଏହାସହ ସେ ଟେଷ୍ଟ କ୍ରିକେଟ ଇତିହାସରେ ଅଷ୍ଟ୍ରେଲିଆ, ଇଂଲଣ୍ଡ, ସାଉଥ ଆଫ୍ରିକା ଏବଂ ଇଣ୍ଡିଜ୍ ବିରୁଦ୍ଧରେ ଗୋଟିଏ ପାଳିରେ 5 ୱିକେଟ୍ ନେବାରେ ଏସିଆର ପ୍ରଥମ ବୋଲର ହୋଇଛନ୍ତି। ବୁମରା 11ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲା ବେଳେ 4ଟି ଦେଶ ବିରୁଦ୍ଧରେ ଖେଳିଥିବା ପ୍ରଥମ ମ୍ୟାଚ୍ରେ ହିଁ ସେ 5ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।